ଜୟ ଜଗନ୍ନାଥ। ମୁଁ ବରୁଣ ମହାପାତ୍ର ଆପଣମାନଙ୍କୁ ପ୍ରଣାମ କରୁଛି। ମହାକାର୍ତ୍ତିକର ମହାନ ବେଳାରେ ଆପଣ ସମସ୍ତଙ୍କୁ ଏ ଧର୍ମର ମାସ କାର୍ତ୍ତିକର ଶୁଭେଚ୍ଛା, ଶୁଭକାମନା ସହ ମହାପ୍ରଭୁ ଆପଣଙ୍କୁ କୃପା କରିଥାନ୍ତୁ। ଧର୍ମର ମାସ କାର୍ତ୍ତିକ, ଆଉ ଯେଉଁ କାର୍ତ୍ତିକରେ ମଣିଷର ମନ ଭିତରେ ଭରିଯାଏ ଅକୁହା ଆନନ୍ଦ। ପ୍ରକୃତରେ ଧର୍ମର ମାସ କାର୍ତ୍ତିକ। ଏଥିପାଇଁ ମାସ ଭିତରେ ଶ୍ରେଷ୍ଠ ମାର୍ଗଶିରକୁ କହିଲା ବେଳେ ଏହି କାର୍ତ୍ତିକ ମାସକୁ ଧର୍ମର ମାସ ବୋଲି କୁହାଯାଏ। ଏହି ମାସରେ ଆମେ ଯଦି ପୁଣ୍ୟ କରୁଛୁ ତାର ଡବଲ ଫଳ ମିଳେ, ଆଉ ଯଦି ପାପ କରୁଛୁ ତାର ଡବଲ କରି ମିଳେ। ତେଣୁ ପୁଣ୍ୟ ପାପ ଆପଣ କ'ଣ କରିବେ ବିଚାର ଆପଣମାନଙ୍କ ହାତରେ। କାହିଁକି ନା ଇଏ ଡବଲ ଡବଲ ଫଳ ପ୍ରଦାନକାରୀ ମାସ। ପାପ କଲେ 2 ଗୁଣା ମିଳେ ଓ ପୁଣ୍ୟ କଲେ 2 ଗୁଣା ମିଳେ। ଏହି ମାସରେ ଗୋଟିଏ ଦୀପ ଓ ଗୋଟିଏ ଦୀପ ସହ ସମାନ, ଯଦି ଆମେ ପ୍ରଭୁଙ୍କ ପାଖରେ ଗୋଟିଏ ଦୀପ ଲଗେଇଛେ, ଗୋଟିଏ ଦୀପ ସହ ସମାନ। ପୁଣ୍ୟର ମହିମା ବର୍ଣ୍ଣନା କରିପାରି ନାହାନ୍ତି। ବ୍ରହ୍ମା ତାଙ୍କ ମୁଖରେ ଏହି ମାସର ମହିମା ବର୍ଣ୍ଣନା କରିପାରି ନାହାନ୍ତି। କାର୍ତ୍ତିକରେ ବିଶେଷ ମହିମା ରହିଛି। କାକ ସ୍ନାନରେ ଅର୍ଥାତ୍ ପ୍ରାତଃ ମୁହୂର୍ତ୍ତରୁ ଆପଣ ଯଦି ସ୍ନାନ କରି ଆପଣ ଠାକୁରଙ୍କୁ ଦର୍ଶନ କରନ୍ତି ବା ଠାକୁର ପୂଜା କରନ୍ତି, ଏହାଠୁ ଆଉ ଆନନ୍ଦ କହିଲେ ନ ସରେ। କହିଲେ ନ ସରେ। ଏହି ସମୟ ଭିତରେ ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରାତଃ ମୁହୂର୍ତ୍ତରୁ ଉଠି ସମସ୍ତ ନିତ୍ୟକର୍ମ ସାରି କରି ପ୍ରଭୁଙ୍କ ପୂଜା ଅର୍ଚ୍ଚନାରେ ଲାଗିଯାଆନ୍ତୁ। ମନ୍ତ୍ର ଜପର ଅନେକ ମହିମା ରହିଛି। ଏହି କାର୍ତ୍ତିକ ମାସରେ ଆପଣ ଯଦି ମନ୍ତ୍ର ଜପ କରୁଛନ୍ତି, ଆପଣଙ୍କ ମନ ଓ ମନ ସ୍ଥିର ରହିଥାଏ ଓ ମନ ସ୍ଥିର ହେବା ସହିତ ପ୍ରଭୁଙ୍କ କୃପା ଆପଣଙ୍କ ଉପରେ ବଢ଼ିଯାଏ। ତେଣୁ ଆପଣମାନେ ଯଦି ଏହି କାର୍ତ୍ତିକ ମାସରେ କ'ଣ କରନ୍ତି ନା ଆମିଷ ଭକ୍ଷଣ କରନ୍ତି, ତେଣୁ ମହାପାପ ବୋଲି ବିଚାର କରାଯାଏ। କାହିଁକି ଜାଣିଛନ୍ତି? କାହିଁକି ନା ଏହି ମାସରେ ଭଗବାନ ମୀନ ଅବତାର ଧାରଣ କରିଥିଲେ, ସେଥିପାଇଁ। ତେଣୁ ସେଥିପାଇଁ ମାଛକୁ ଗର୍ଜନୀୟ ବୋଲି କୁହାଯାଇଛି। ବିଜ୍ଞାନ ମଧ୍ୟ ସମ୍ମତି ଦେଉଛି ଯେ ଏହି ମାସରେ ମାଛକୁ ରୋଗ ହୋଇଥାଏ, ତ ସେଥିପାଇଁ ମଣିଷ କାର୍ତ୍ତିକ ମାସରେ ମୀନ ଭକ୍ଷଣ ନିଷେଧ କରାଯାଏ ବା ମାଛ ମାଂସ ବିଲକୁଲ ଖାଇବା କଥା ନୁହେଁ, କାହିଁକି ନା ମାଛମାନଙ୍କୁ ରୋଗ ହୋଇଥାଏ। ପୁନଶ୍ଚ ମଧ୍ୟ କୁହାଯାଏ ମାଛମାନେ ଏହି ଧର୍ମ କାର୍ତ୍ତିକ ମାସରେ ବଂଶ ବିସ୍ତାର କରନ୍ତି, ପିଲାମାନଙ୍କୁ ଜନ୍ମ ଦିଅନ୍ତି। ଯଦି ଆମେ ମାଛକୁ ଧରି ଆଣି ଖାଇଦେଉ ତେବେ ମତ୍ସ୍ୟବଂଶ ଲୋପ ହୋଇଯାଏ। ସେଥିପାଇଁ କାର୍ତ୍ତିକ ମାସରେ ମାଛ ଭକ୍ଷଣ କରିବାକୁ ନିଷେଧ କରାଯାଇଛି। ଧାର୍ମିକ ହେଉ ବା ବୈଜ୍ଞାନିକ ହେଉ, ବାଟ ଗୋଟିଏ କହିବାର କଥା ଏଇଥିପାଇଁ ଯେ ଦେଖନ୍ତୁ କେଉଁ ଆବାହନ ଗୋଳରୁ ବିଜ୍ଞାନ ଏବେ କହିଲା ବେଳେ, କିନ୍ତୁ ଆମ ପୁରାଣ କେଉଁ ଆବାହନ କାଳରୁ କୁହେ। ତେଣୁକରି ଏହି କାର୍ତ୍ତିକ ମାସରେ ବିଲକୁଲ ଆପଣମାନେ ଘରେ ମାଛ ମାଂସ ବିଲକୁଲ ଭକ୍ଷଣ କରନ୍ତୁ ନାହିଁ। ଆଉ କେହି କାର୍ତ୍ତିକ ମାସରେ ଆପଣ ପ୍ରାତଃ ସ୍ନାନ କରି, ଆଉ ଏହି କାର୍ତ୍ତିକ ମାସରେ ଆପଣ ପ୍ରାତଃ ସ୍ନାନ କରି ପ୍ରଭୁଙ୍କ ପୂଜାର୍ଚ୍ଚନା କରି ନିଶ୍ଚିନ୍ତ ଦାନ ଧର୍ମ ନିଶ୍ଚିନ୍ତ କରନ୍ତୁ। ନିଜ କର୍ତ୍ତବ୍ୟ କର୍ମ ସମ୍ପାଦନ କରନ୍ତୁ। ନିଜ କର୍ତ୍ତବ୍ୟ କର୍ମ ସମ୍ପାଦନ କରିବା ସହିତ ଏହି କାର୍ତ୍ତିକ ମାସରେ ମଙ୍ଗଳା ଆଳତିକୁ ବିଶେଷ ଭାବେ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ଯଦି ଆପଣ ସକାଳୁ ଉଠି ମଙ୍ଗଳା ଆଳତି ଦର୍ଶନ କରନ୍ତି, ଘର ପାଖରେ ଗ୍ରାମ ଦେବତୀଙ୍କ ଠାରୁ ଆରମ୍ଭ କରି କୌଣସି ମନ୍ଦିର ରହିଛି, ଆପଣ ନିଶ୍ଚିନ୍ତ ସାମିଲ କରନ୍ତୁ। ଆଉ ଆପଣମାନେ ଏହି ମହା କାର୍ତ୍ତିକରେ ଆପଣ କ'ଣ କରନ୍ତୁ ନା ଦର୍ଶନ କରନ୍ତୁ ମା ମଙ୍ଗଳା ଆଳତିକୁ, ଦର୍ଶନ କରନ୍ତୁ ମଙ୍ଗଳା ଆଳତିକୁ। ତତ୍ସହିତ ବୃନ୍ଦାବତୀର ପୂଜା ବିଶେଷ ମହତ୍ତ୍ୱ ରହିଛି। ବୃନ୍ଦାବତୀ ଦେବୀଙ୍କୁ ଆପଣ ପୂଜା କରନ୍ତୁ, ଧନ ପ୍ରାପ୍ତି ହେବ। ଆଉ ହବିଷ୍ୟାଳୀ ମା ମାନଙ୍କ ପାଇଁ ଏହି ମାସ ଉଜାଗର ବ୍ରତ ରହିଛି। ଯଦି ଏହି ମାସ ଯାକ ବ୍ରତ ଆପଣ କରନ୍ତି, ଏହାଠୁ ଆନନ୍ଦ କହିଲେ ନ ସରେ। ବୃନ୍ଦାବନରେ ଭଗବାନ କୃଷ୍ଣ ଯେତେବେଳେ ବୃନ୍ଦାବନରେ ଲୀଳା କରୁଛନ୍ତି, କେଉଁ ଲୀଳା ନା ବଣଭୋଜିର ଲୀଳା। ଠିକ୍ ସମୟ ଭିତରେ ଭଗବାନ କୃଷ୍ଣଙ୍କୁ ବନ ଭିତରେ ଅଛନ୍ତି ଆଉ ଭାବୁଛନ୍ତି ଯେ ସମସ୍ତ ଗୋପ ବାଳକମାନେ ଆଜି ସେମାନେ ଖାଦ୍ୟ ପୁଡ଼ିଆ ଆଣିଥିବେ, କିନ୍ତୁ ପ୍ରଭୁ ଦେଖିଲେ କେହି ଆଣିନାହାନ୍ତି। ଭଗବାନ ପ୍ରଶ୍ନ କରୁ ଶୁଣୁଛନ୍ତି, ସେପଟେ ଯଜ୍ଞ ଚାଲିଛନ୍ତି, ବ୍ରାହ୍ମଣମାନେ ଯଜ୍ଞ କରୁଛନ୍ତି। ଏହି ସମୟ ଭିତରେ ଗୋପ ବାଳକମାନଙ୍କୁ ଭଗବାନ କୃଷ୍ଣ ବଳରାମ ପଠେଇଲେ, କହିଲେ ଯାଅ ତୁମେ ଯଜ୍ଞରୁ 2 ଅନ୍ନ ପୁଡ଼ିଆ ଆଣିବ, କୃଷ୍ଣ ବଳରାମ ଏଠି ଉପବାସରେ ବସିଛନ୍ତି ବୋଲି କହିବ। ଗୋପ ବାଳକମାନେ ପଳେଇଗଲେ ଯଜ୍ଞ ନିକଟରେ। ଯେତେବେଳେ ଉପସ୍ଥିତ ହେଲେ ବ୍ରାହ୍ମଣମାନେ ସେମାନଙ୍କୁ ଗାଳି କରିବା ସହିତ ମାଡ଼ ମଧ୍ୟ ମାରିଲେ। ଠିକ୍ ସମୟ ବ୍ରାହ୍ମଣମାନଙ୍କଠୁ ମାଡ଼ ଖାଇ ଯେତେବେଳେ ଗୋପ ବାଳକମାନେ ପଳେଇ ଆସିଲେ, କ'ଣ ତୁମେ ଖାଇଲ ଆଉ ଆମ ପାଇଁ ନେଇକି ଆସିଲ? ଗୋପ ବାଳକମାନେ କହିଲେ, ଆମେ ତ ତୋ ପାଇଁ ନେଇକି ଆସିପାରିଲୁନି, କିନ୍ତୁ ଖାଇଲୁ ବହୁତ, ହେଲେ ପାଟିରେ ନୁହେଁ ପିଠିରେ, କାହିଁକି ନା ମାଡ଼ ଆମକୁ ମିଳିଥିଲା ତ। ସେଇ ଏହି ସମୟ ଭିତରେ ଯେତେବେଳେ ଏହି କଥାକୁ ବ୍ରାହ୍ମଣଙ୍କ ପତ୍ନୀମାନେ ଶୁଣିଲେ, ସେମାନେ ଜାଣିଲେ ଭଗବାନ କୃଷ୍ଣ ବନ ଭିତରେ ଅଛନ୍ତି। ବ୍ରହ୍ମ ବୋଲି ବିଚାର କରି ସେମାନେ ନିଜର ସ୍ୱାମୀଙ୍କୁ ଆଡ଼େଇ ଦେଇ କୃଷ୍ଣଙ୍କ ପାଖରେ ଆସି ପହଞ୍ଚି ଯାଇଛନ୍ତି। କିନ୍ତୁ ଭଗବାନ କୃଷ୍ଣଙ୍କୁ ସେ ଦର୍ଶନ କଲା ପରେ ତାଙ୍କର ଆଖିରୁ ଲୁହ ଗଡ଼ି ଯାଇଛି। ବ୍ରାହ୍ମଣ ପତ୍ନୀମାନଙ୍କର କେତେ ଭାଗ୍ୟ ଥିଲା ଯେ ଯାହା ବ୍ରାହ୍ମଣମାନେ କରିପାରିଲେ ନାହିଁ, ଯାହା ବ୍ରାହ୍ମଣମାନେ ପ୍ରାପ୍ତି କରିପାରିଲେନି, ତାହା ବ୍ରାହ୍ମଣଙ୍କ ପତ୍ନୀମାନେ ପ୍ରାପ୍ତି କରିଛନ୍ତି ବୋଲି ଶ୍ରୀମଦ୍ ଭାଗବତର ଗୋପଲୀଳାରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଭକ୍ତବନ୍ଧୁ, ଏହି ବ୍ରାହ୍ମଣୀମାନେ ଯେତେବେଳେ କୃଷ୍ଣଙ୍କୁ ଛାଡ଼ିକି ଗଲେ ନାହିଁ, ତ ସେହି ସମୟ ଭିତରେ ଭଗବାନ କୃଷ୍ଣ କହିଲେ, ବ୍ୟସ୍ତ ହେବାର ନାହିଁ, କଳିଯୁଗରେ ତୁମେ ମୋର ସେହି ବିଧବା ନାରୀ ହେବ। ଆଉ କୃଷ୍ଣ ବିଧବା ଯେତେ ନାରୀ, ମଙ୍ଗଳ କାର୍ଯ୍ୟେ ତାଙ୍କ ବାରି। ଯେତେବେଳେ ସେତେବେଳେ ତୁମ ସ୍ୱାମୀ ତୁମକୁ ଆକଟ କରିବାକୁ ନଥିବେ, ଆଉ ସଂସାରୀଙ୍କ କ୍ରିୟାକର୍ମକୁ ତୁମେମାନେ ଭାଗ୍ୟ ତ୍ୟାଗ କରି ନିଶ୍ଚିନ୍ତ ମୋର ପ୍ରାଣପ୍ରିୟା ହେବ। ମାସକ ଯାକ ଏହି କଠୋର ବ୍ରତ ତୁମେ କରିବ, ଆଉ ଯାହାକୁ ହବିଷ ବ୍ରତ ବୋଲି କହନ୍ତି, ଆଉ ମୋର ଉପାସନା ତୁମେ ମୋତେ ହିଁ ପ୍ରାପ୍ତି କରିବ। ତ ସେଥିପାଇଁ ଆଜି ପ୍ରତ୍ୟେକ ବ୍ରାହ୍ମଣଙ୍କ ପତ୍ନୀମାନେ ସେମାନେ କ'ଣ କ'ଣ କରୁଛନ୍ତି? ହବିଷ ବ୍ରତ କରୁଛନ୍ତି। କେବଳ ବ୍ରାହ୍ମଣ ଖାଲି ନୁହେଁ, ପୁରୁଷ ଏତନରେ କାର୍ତ୍ତିକ ମାସ ଧର୍ମ ମାସ ହିସାବରେ ଆପଣ ନିଶ୍ଚିନ୍ତ ବ୍ରତ କରନ୍ତୁ। ସାତ୍ವಿକ ଭାବରେ ରହି ଏହି ବ୍ରତ ନିଶ୍ଚିନ୍ତ ଭାବରେ ପାଳନ କରନ୍ତୁ। ଭକ୍ତବନ୍ଧୁ, କହିବାର କଥା ଏହି ହବିଷ ବ୍ରତ କାର୍ତ୍ତିକ ମାସ ଯାକ ଆମେ ଏହି ଧର୍ମ କଥା ନିଶ୍ଚିନ୍ତ କହିବୁ। ବିଶେଷ ଭାବେ ନବମୀ ଠାରୁ ପଞ୍ଚମୀ ପର୍ଯ୍ୟନ୍ତ ଆପଣମାନଙ୍କୁ ବିଶେଷ ମହତ୍ତ୍ୱ, କାର୍ତ୍ତିକ ମାସର ବିଶେଷ ମହିମା ଆମେ କହିବୁ। ଯୋଡ଼ି ହୁଅନ୍ତୁ ଆମ ସହିତ, ଏହି ଚ୍ୟାନେଲ ସହିତ। ଆମେମାନେ ଏହାର କ'ଣ କରୁଛୁ ମହତ୍ତ୍ୱ ଆମେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଜଣାଇବୁ। ତେଣୁ ନିଶ୍ଚିନ୍ତ ଆପଣମାନେ ତୁଳସୀ ପୂଜନ ସହିତ କାର୍ତ୍ତିକ ମାସରେ ଧର୍ମ କରିଚାଲନ୍ତୁ। ଏହି ଦିନର ଆରମ୍ଭ, ଏହି ପବିତ୍ର ମାସର ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ସମସ୍ତଙ୍କୁ ହବିଷ୍ୟାଳୀ ମାଆମାନଙ୍କୁ ମୋର କୋଟି ପ୍ରଣାମ। ଜୟ ଜଗନ୍ନାଥ।